ଆଜିର ଯୁଗରେ ଆମର ଓଡ଼ିଆ ଯେଉଁମାନେ ଓଡ଼ିଆ ଭାଇ ଅଛନ୍ତି, ଯେଉଁମାନେ ଓଡ଼ିଆର ଲୋକମାନେ ଅଛନ୍ତି କିମ୍ବା ଭଉଣୀମାନେ ଅଛନ୍ତି କିମ୍ବା ମାଆମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ସେମାନେ ଆଜି ମାନେ ବେସିକାଲି ଓଡ଼ିଆର ଯେଉଁମାନେ ଷ୍ଟୁଡେଣ୍ଟମାନେ ବର୍ତ୍ତମାନ ଅଛନ୍ତି, ପାଠ ପଢୁଛନ୍ତି, ସେମାନେ ଓଡ଼ିଆ ଦେଖିବାକୁ, ଓଡ଼ିଆର ମୁଭି ଦେଖିବାକୁ, ଓଡ଼ିଆର ଚଳଚ୍ଚିତ୍ର ଦେଖିବାକୁ ସେମାନେ ଘୃଣା କରୁଛନ୍ତି। ଓଡ଼ିଆ କଥା କହିବାକୁ ତାଙ୍କୁ ଲାଜ ଲାଗୁଛି। ଆଜି ମୁଁ ଗୋଟେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଇଥିଲି କିମ୍ବା ଯିବା କଥା କହିଲେ ସେମାନେ ଲାଜ କରୁଛନ୍ତି, ଆମେ ଓଡ଼ିଆ ଫିଲ୍ମ ଦେଖିବାକୁ ଯିବାନି। କିନ୍ତୁ ଆପଣ ନିଜେ ଏଇ ମୁଭି ଉପରେ ମୁଁ କୌଣସି ମାନେ ଏଇଟା ମୋର ରିଭ୍ୟୁ ନୁହେଁ ମୁଭି ଉପରେ, କିମ୍ବା ମୁଭିର କ'ଣ ଷ୍ଟୋରି ଅଛି ସେ ଜିନିଷ ଉପରେ ଆପଣ ଡିଟେଲ୍ସ ମାନେ କହିବା ମୋ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ଏଇ ମୁଭିଟା ଆମେ ଯାଇଥିଲି, ମୁଁ ବହୁତ ମୁଭି ଦେଖିଛି, ଓଡ଼ିଆରେ ବହୁତ ମୁଭି ଦେଖିଛି। କୋଉଠି ନା କୋଉଠି ମୁଭି ଦେଖିବା ଭିତରେ 2-2.5 ଘଣ୍ଟା ଭିତରେ କିମ୍ବା 3 ଘଣ୍ଟା ଭିତରେ କୋଉଠି ନା ମୋତେ ଗୋଟେ ଫିଲ୍ ହୁଏ ଯେ କୋଉଠି ଗୋଟେ ଷ୍ଟୋରିର ଲାଇନ୍‌ର କୋଉଠି ଗୋଟେ ଗ୍ୟାପ୍ ରହିଲା, ତାଳମେଳ ରହୁନି, ବୋରିଂ ଲାଗେ। କିନ୍ତୁ ଏଇଟା ଗୋଟେ ଏମିତି ମୁଭି, କୌଣସି ଗୋଟିଏ ମିନିଟ୍ ନାହିଁ ଆପଣଙ୍କୁ, କୌଣସି ଗୋଟେ ସେକେଣ୍ଡ ବି ନାହିଁ ଆପଣଙ୍କୁ ବୋର୍ ଲାଗିବ, ଆପଣଙ୍କୁ କ୍ୟାପଟର ଲାଗିବ, ଆପଣ ଉଠିବେନି। ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଉଠିବାକୁ ଇଚ୍ଛା ହେବନି। 2 ଘଣ୍ଟା 24 ମିନିଟ୍ର ମୁଭି ଆପଣ ଉଠିବାକୁ ଇଚ୍ଛା ହେବନି। ଆର ମେନଲି ମୁଁ ଆପଣଙ୍କୁ କହୁଛି, ପପୁ ପମ୍ପମ୍ ପ୍ରମାଣିତ କରିଦେଲେ ଯେ ଗୋଟେ ହିରୋ ହେବାକୁ ହେଲେ କୌଣସି ଫିଜିକ୍ ଦରକାର ନାହିଁ। ହିରୋ ସବୁବେଳେ ହିରୋ। ତେଣୁ ଆପଣଙ୍କୁ ଦରକାର ନିଜସ୍ୱ ଷ୍ଟୋରି। এইটা ଆପଣ ଏମିତି ଗୋଟେ ଷ୍ଟୋରି, ଆପଣ ତେଲୁଗୁ, ବର୍ତ୍ତମାନ ତେଲୁଗୁ ମୁହାଁ ହେଉଛନ୍ତି ଆମର ସବୁ ଓଡ଼ିଶାର କିମ୍ବା ଆମ ବଲିଉଡ଼ର, ଓଲିଉଡ଼ର ଓଡ଼ିଶା ମୁହାଁ ହେଉଥିଲେ, କିନ୍ତୁ ଏବେ ପ୍ରମାଣିତ କରିଦେଲେ ସେ ଫିଲ୍ମର ନିର୍ଦ୍ଦେଶକ, ମ୍ୟୁଜିକ୍ ଡାଇରେକ୍ଟର, ସେ ହେଉଛି ପପୁ ପମ୍ପମ୍। ସିଏ ପ୍ରମାଣିତ କରିଦେଲେ ଯେ ଆମେ ବି ଓଡ଼ିଆ ଫିଲ୍ମ କରିପାରୁ। ଯେଉଁମାନେ ଆମ ଓଡ଼ିଶାର ଯୁବ ସମାଜ ବା ଯୁବଗୋଷ୍ଠୀ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ଥରୁଟିଏ ଦେଖନ୍ତୁ। ଆପଣଙ୍କୁ ଏ ଫିଲ୍ମରେ ସବୁ ପ୍ରକାର ମିଳିବ। ଆପଣଙ୍କର ସସ୍ପେନ୍ସ ମିଳିବ, ଷ୍ଟୋରି ଲାଇନ୍ ଆପଣଙ୍କର ଥ୍ରିଲର ଅଛି, ଆପଣଙ୍କର ମ୍ୟୁଜିକ୍ ତ ଆପଣଙ୍କର ମ୍ୟୁଜିକ୍ ଏତେ ବଢ଼ିଆ ମାନେ ମ୍ୟୁଜିକ୍ ଅଛି। ସବୁଠୁ ଆପଣ ଶେଷ ଯାଏଁ ଆପଣ ଏଥିରେ ଗୋଟେ ଆପଣଙ୍କର ଲଭ୍ ଷ୍ଟୋରି ଅଛି। ଏମିତି ଲଭ୍ ଷ୍ଟୋରି ଆପଣ ଆଗରୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଏମିତିଆ ଲଭ୍ ଷ୍ଟୋରି ଆପଣ କେବେ ଦେଖିନଥିବେ। ଗୋଟେ ଡଷ୍ଟବିନ୍ ଉଠଉଥିବା, ଅଳିଆ ଉଠଉଥିବା ତାର ତାର ଏଟା ମାନେ ଲଭ୍ ଷ୍ଟୋରି। ଆପଣ ଶେଷ ଯାଏଁ ଆପଣ ଏମିତି ଥ୍ରିଲର ଅଛି, ଆପଣ ଗୋଟିଏ ସେକେଣ୍ଡ ବି ଆପଣଙ୍କୁ କେଉଁଠି ଲାଗିବନି ଯେ ଫିଲ୍ମରେ ଆପଣ ବୋର୍ ହେଲେ ବୋଲି। ଆପଣ ସବୁଠୁ ବଡ଼ ଜିନିଷ ହେଲା, ଆପଣ ଫ୍ୟାମିଲି ନେଇକି ବାପା ମା ଛୋଟ ପିଲା ଆସିଲେ ଆପଣ ସେମାନଙ୍କୁ ନେଇକି ମୁଭି ବି ଦେଖିପାରିବେ। ଆଉ ସବୁଠୁ ସମସ୍ତଙ୍କ ରୋଲ୍ ବେଷ୍ଟ ଦେଇଛନ୍ତି। କେହି ତାଙ୍କର ରୋଲ୍ରେ ଟିକିଏ ବି ଉଣା କରିନାହାନ୍ତି। ପପୁ ପମ୍ପମ୍ ତ ସେ ପୁରା ତାଙ୍କର ଆକ୍ଟିଂ ବହୁତ ମାନେ ଭଲ ଆକ୍ଟିଂ ଅଛି। ମାତ୍ର ଆଉ ଗୋଟେ ସବୁଠୁ ଆପଣଙ୍କୁ ଭଲ ଲାଗିବ, ଯିଏ ପୋଲିସ ହେଇଛନ୍ତି, ପୋଲିସ ରୋଲ୍ରେ ଯିଏ ଅଛନ୍ତି, ସିଏ ଆପଣଙ୍କୁ ଲାଗିବ ଆପଣଙ୍କର ସାଉଥ୍ର ଯେଉଁ ପୋଲିସ ରୋଲ୍ କରନ୍ତି ଯେଉଁମାନେ ଅଛନ୍ତି ତାଠୁ ବେଟର୍ କରିଛନ୍ତି। ଆଉ ସମସ୍ତଙ୍କ ରୋଲ୍ର ନିଜ ବେଷ୍ଟ ଦେଇଛନ୍ତି। କେଉଁଠି ବି ଟିକେ ଆପଣଙ୍କୁ ଗୋଟିଏ ସେକେଣ୍ଡ ଲାଗିବନି କାହାର କମି ରହିଯାଇଛି। ସବୁଠୁ ଭଲ ହେଲା ଦୀପାନିତ, ଯେ ଆମର ଆଗରୁ ବହୁତ ମାନେ ଫିଲ୍ମ ଦେଇଛନ୍ତି, ଭଲ ଭଲ କରିଛନ୍ତି। ସେ ମାତ୍ର କିଛି ସମୟ ପାଇଁ ଆସୁଛନ୍ତି, ତାଙ୍କର ବେଷ୍ଟ ସେ ଦେଇଛନ୍ତି। ଆଉ ସବୁଠୁ ଭଲ ଲାଗିବ ଆପଣଙ୍କର ଗୀତ। ଆର ଗୀତ ଆପଣଙ୍କୁ ବହୁତ ଭଲ ଲାଗିବ। ଦୟାକରି ଆମର ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି ବୁଡ଼ି ଯାଉଥିବା ବେଳେ ସମସ୍ତେ କହୁଛନ୍ତି, ମୁଁ ନିଜେ ଯେହେତୁ ଗୋଟେ ଓଡ଼ିଆ, ମୁଁ ନିଜେ ଦେଖିଛି ଏବଂ ଦେଖି ଆସୁଛି ବହୁତ ଫିଲ୍ମ, କିନ୍ତୁ ଏଇ ଡଷ୍ଟବିନ୍ ପିକ୍ଚର ମୋର ବେଷ୍ଟ ପିକ୍ଚର ରହିବ। ଯେଉଁଟା ଆଗରୁ ମୁଁ ବହୁତ ଫିଲ୍ମ ଦେଖିଛି, ଯେଉଁ ଫିଲ୍ମରେ ଯେମିତିକି ଦମନଠୁ ବି ମୋତେ ଏ ପିକ୍ଚରଟା ବହୁତ ଭଲ ଲାଗିଲା। ଆଉ ଏଇଟା ନିଜସ୍ୱ ଷ୍ଟୋରି। ଆମ ଓଡ଼ିଶାରେ ଏମିତି ବି ଷ୍ଟୋରି ହେଇପାରେ। ମୋତେ ତ ଲାଗୁଛି ଏ ଷ୍ଟୋରି କି ନିଶ୍ଚିତ ତେଲୁଗୁ, ବଲିଉଡ଼, ଟଲିଉଡ଼, ବଲିଉଡ଼ ସେମାନେ ବି এই ଷ୍ଟୋରିକି ନେଇକି ମେ ବି ରିମେକ୍ କରିପାରନ୍ତି। କୌଣସି ଜାଗାରେ ଆପଣ କ'ଣ ଦେଖିବେ, ଆକ୍ଟିଂ ଦେଖିବେ, ଡିରେକ୍ସନ୍ ଦେଖିବେ, ଆପଣ ମ୍ୟୁଜିକ୍ ଦେଖିବେ, ଆପଣଙ୍କର ଥ୍ରିଲର, ସସ୍ପେନ୍ସ, ଲଭ୍ ଷ୍ଟୋରିରେ ସସ୍ପେନ୍ସ ଆପଣ ଦେଖିବେ। ଏମିତି ଲଭ୍ ଷ୍ଟୋରି ଆପଣଙ୍କର ବହୁତ ରିମେକ୍ ହେଇଥିଲା। ମୁଁ ଯାହା ମୋତେ ଫିଲ୍ ହେଉଛି, ଏମିତିଆ ଷ୍ଟୋରି କୌଣସି ମୁଭି ନଥିଲା, କୌଣସି ଭାଷାର ନଥିଲା। ଏଇଟା ଓଡ଼ିଶାର, ଏଇଟା ଗୋଟେ ନିଜସ୍ୱ ମୁଭି। ଆଉ ଧନ୍ୟବାଦ ଦେବି ଆପଣଙ୍କର ଯିଏ ପ୍ରଯୋଜକ ଅଛନ୍ତି, ସିଏ ନିଜର ମାନେ ଭରସା କରିଛନ୍ତି ପପୁ ପମ୍ପମ୍କୁ, ନିଜେ ଯେ ତାଙ୍କର ପଇସା ଖଟେଇଛନ୍ତି। ପପୁ ପମ୍ପମ୍ ସେଇଟା ମାନେ ପଇସା ଅସୁଲ କରୁଛନ୍ତି। ଆପଣ ଯେତେ ଟଙ୍କା ଦେଇକି, ଆପଣ ତ ହିନ୍ଦୀ ଫିଲ୍ମ 800, 1000, 1500 ଦେଇ ଦେଖୁଛନ୍ତି, ଆପଣ ଏ ଫିଲ୍ମକୁ ଥରୁଟି ଯାଇ ଦେଖନ୍ତୁ। ଆମ ଓଡ଼ିଶାର ଫିଲ୍ମ ଗୋଟେ ଏଇଟା ହେଇଛି, ଏଇଟା ନିହାତି ନ୍ୟାସନାଲ୍ ଲେବୁଲ୍ରେ ଏଇଟା ଦମନଠୁ କିମ୍ବା ଅନ୍ୟ ମୁଭିଠୁ ଏଇଟା ବହୁତ ଭଲ ବିଜନେସ୍ କରିବ ମୋତେ ଲାଗୁଛି। ତେଣୁ ଆମେ ଓଡ଼ିଆ ହିସାବରେ ଓଡ଼ିଆ ଫିଲ୍ମ ଦେଖିବା। ଏଇ ଫିଲ୍ମଟାକୁ ନିଶ୍ଚିତ ଆପଣଙ୍କର ଫ୍ୟାମିଲି ସହ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ କହି ରଖୁଛି, ମୁଁ କୌଣସି ମୁଭିର ପ୍ରମୋସନ୍ କରୁନି କିମ୍ବା ମୋତେ କୌଣସି ଆର୍ଥିକ ସହାୟତା ଦିଆଯାଇଛି ଯେ ମୁଁ ଏଇଟା କହୁଛି। ଏଇଟା ମୋର ନିଜସ୍ୱ ମତ। ଆପଣ ଯେମିତି ହେଲେ
समय बाहर करके ये मुभिटा देखंतु निश्चित भल लागिवो। थैंक यू।